ତ 2ରୁ 3 ଦିନ ଭିତରେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ଦେଖିପାରୁଥିବେ ଆପଣ ନଦୀରେ ପାଣି କେତେ। ଯେଉଁ ନଦୀରେ ପାଣି ପୁରା ମାନେ ବାଲି ଦେଖାଯାଉଥାଏ, ପାଣି ଥାଏନି, ଲୋକ ଗାଧୋଉଥାନ୍ତି, ସେଇ ନଦୀରେ ଦେଖନ୍ତୁ ପାଣି କେତେ। ଆଉ ଏତେ ଯେଉଁ ଲୋକ ଆପଣ ଠିଆ ହେଇଛନ୍ତି ଦେଖୁଛନ୍ତି ନା, ଏମାନେ ସବୁ ପାଣି ଦେଖିବାକୁ ଆସୁଛନ୍ତି। କାହିଁକି ନା ଯେତେବେଳେ ପାଣି ବଢ଼ିଯାଏ, ଆମର ଏଇ ଯେଉଁ ପୁଲଟା ଦେଖୁଛନ୍ତି, ଏଇ ପୁଲରେ ବି ପାଣି ଭର୍ତ୍ତି ହେଇଯାଏ। ଆଉ ଏଇ ସାଇଡ଼୍ରେ ଦେଖୁଛନ୍ତି ଆମର ଅସ୍ତକଲା ଠାକୁରଙ୍କ ମନ୍ଦିର। ଆକ୍ଚୁଆଲି ଯେତେବେଳେ ଗୋଟେ ଟାଇମ୍ରେ 2012-13 ମସିହାରେ ଏମିତି ବନ୍ୟା ହେଇଥିଲା, ଏଇ ଯେଉଁ ମୁଁ ଯେଉଁ ପୁଲରେ ଠିଆ ହେଇଛି, ସେଇଠି ପାଣି ପୁରା ଭର୍ତ୍ତି ଆଉ ପୁରା ବାରିପଦାରେ ପୁରା ପାଣି ପଶି ଯାଇଥିଲା। ଗୋଟେ ହସ୍ପିଟାଲ ପାଖରେ ଗୋଟେ ଆପଣମାନେ ଦେଖିଥିବେ ଯଦି, ପେଟ୍ରୋଲ ପମ୍ପ ଏବେ ଭାଙ୍ଗାକୁ ପଡ଼ିଛି, ସେଇ ପେଟ୍ରୋଲ ପମ୍ପରେ ଥରେ ତ ପାଣି ପଶିକିରି ଏମିତି ହେଇଥିଲା ଯେ ମାନେ ସେଇଟା ତା ପରଠୁ ହିଁ ଆଉ ଚାଲୁନି। ଆଉ ସାଇଡ଼ରେ ପୁରା ମାନେ ଏଇ ଯେଉଁ କାଦ, ସେଇଟା ସବୁ କାଦ ମାଦ ସବୁ ରାସ୍ତା ସାରା ହେଇଯାଇଥିଲା। 2012-13 ମସିହା କଥା ମୁଁ କହୁଛି। ସେଇ ଟାଇମ୍ରେ ଏତେ ପାଣି ହେଇଯାଇଥିଲା ଯେ ମା ଅସ୍ତକଲାଙ୍କର, ବାବା ଶିବଙ୍କର। ବାରିପଦାଟାକୁ ସେତେବେଳେ ଡୁବେଇ ଦେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ସାଇଡ଼ରେ ଆପଣମାନଙ୍କୁ ଯେଉଁ ମନ୍ଦିରଟା ମୁଁ ଦେଖେଇଲି ଆଜ୍ଞା, ସେଇ ମନ୍ଦିରରେ ପାଣି ମାନେ ଭାବି ନିଅନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ରାସ୍ତା ଦେଇକିରି ପାଣି ଯାଇକିରି ବାରିପଦାରେ ପଶିଲା। କିନ୍ତୁ ଏଇ ଯେଉଁ ମନ୍ଦିରଟା ଅଛି, ଏଇଟା ପାର କରିକିରି ଯେଉଁ ପଡ଼ା ଅସ୍ତି ଅଛି, ସେଇଠୁ ପାଣି ପହଞ୍ଚି ପାରିଲାନି। କୁହାଯାଏ ଏଇ ଯେଉଁ ମା ଅସ୍ତକଲାଙ୍କ ମନ୍ଦିର ଅଛି, ସେ ପାଣି ମାନେ ପାଣି ସେ ମନ୍ଦିରକୁ ଛୁଇଁ ପାରିଲାନି, ସେଥିପାଇଁ ସିଆଡ଼େ ପାଣି ଗଲାନି। ଆଉ ସେଇଟା ସବୁ ମାଆଙ୍କର ହିଁ ଆଶୀର୍ବାଦ। ଆପଣଙ୍କୁ ଏଇଠି ତିନିଟା ମୁଣ୍ଡ ଦେଖାଯାଉଛି। ଆକ୍ଚୁଆଲି ଯିଏ ଦେଖିବ ତାଙ୍କୁ ଲାଗିବ ଯେ ତିନି ଜଣ ଡୁବି ଯାଉଛନ୍ତି। ସେମାନେ ଡୁବୁ ନାହାନ୍ତି। ଆମର ଯେତେବେଳେ ବୁଢ଼ାବଳଙ୍ଗ ନଦୀରେ ପାଣି ଆସେ, ସେତେବେଳେ ଆମର ଯେଉଁ ଆଖପାଖ ଲୋକ ଅଛନ୍ତି, ଯେଉଁମାନେ ପହଁରା ଜାଣିଛନ୍ତି, ସେମାନେ ଏଇଠୁ ଡିଆଁ ମାରନ୍ତି ଆଉ ଗୋଟେ ଟାଇପ୍ର ଏନ୍ଜୟମେଣ୍ଟ କରନ୍ତି। ଆଉ ମାନେ ଏଇଠୁ ଡିଆଁ ମାରିବେ, ତାପରେ ଏଇ ଯେଉଁ ଗଛ ଦେଖାଯାଉଛି ଆପଣମାନଙ୍କୁ, ସେଇ ପାଖରେ ସେମାନେ ଉଠିବେ, ତାପରେ ପୁଣି ଆଉ ଥରେ ଆସିକିରି ଏଇଠୁ ଡିଆଁ ମାରିକି ଯିବେ। ତ ଗୋଟେ ଟାଇପ୍ର ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି। ଆଉ